তৃতীয় ফেজ ଯୋଉ ପ୍ରାର୍ଥୀ ମାନେ ଦେଇଥିଲେ ଆଫିଡେଭିଟ ଦେଇଥିଲେ ସତ୍ୟପାଠ ଦେଇଥିଲେ ତାକୁ ବିଶ୍ଳେଷଣ କରିକିରି ଆମେ ଏଠି ତାକୁ ରିଲିଜ କରିଥିଲେ ରିପୋର୍ଟକୁ ତାଙ୍କର ଆଫିଡେଭିଟ ଗୁଡ଼ିକୁ ଏବଂ ଏଇଟା ହେଉଛି 42ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ହେଉଛି କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାପୁର, ଦେଓଗଡ଼, ତେଲକୁଇ, ଘାସିପୁରା, ଆନନ୍ଦପୁର, ପାଟନା, କେଉଁଝର, ଚମ୍ପୁଆ, କରଞ୍ଜିଆ, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପର୍ଜଙ୍ଗ, ତାଳଚେର, ପାଲଡ଼ା, ଅନୁଗୁଳ, ଛେନ୍ଦିପଦା, ଆଠମଲ୍ଲିକ, ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ, କଟକ, ଚୌଦ୍ୱାର କଟକ, କଟକ ସଦର, ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଜୟଦେବ, ଭୁବନେଶ୍ୱର ସେଣ୍ଟ୍ରାଲ, ଭୁବନେଶ୍ୱର ନର୍ଥ, ଏକାମ୍ର, ଭୁବନେଶ୍ୱର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା, ଚିଲିକା, ରଣପୁର, ଖଣ୍ଡପଡ଼ା, ନୟାଗଡ଼। ଏହି 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯିଏକି ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେଉଛି ସେଥିରେ ଏଥିରେ 383 ଜଣ ପ୍ରାର୍ଥୀ ଏଥିରେ କଣ୍ଟେଷ୍ଟ କରୁଛନ୍ତି ବା ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏବଂ ଆମେ କିନ୍ତୁ 383ରୁ ଆମେ 381 ଜଣଙ୍କର ଆମେ ଆଫିଡେଭିଟ୍ ଆନାଲିସିସ୍ କରିପାରିଛୁ କାହିଁକି ନା 2 ଜଣ ପ୍ରାର୍ଥୀ ବ୍ରହ୍ମଚାରୀ ନାୟକ ଖୋର୍ଦ୍ଧାର ଯିଏ ସୁପ୍ରିମ ଜିରୋ ପାର୍ଟି ଅଫ ଭାରତ ଜିରୋ ବୋଲି ନାହିଁ ଜିରୋ ଏବଂ ଆଉ ଜଣେ ଉକର କଲେକ୍ଟ ଭାରତୀୟ ନ୍ୟାୟ ଅଧିକାର ରକ୍ଷା ପାର୍ଟି ରେଙ୍ଗାଲି ଏଇ 2 ଜଣଙ୍କର ପ୍ରପରଲି ସ୍କାନ୍ ନହେଇଥିବାରୁ କମ୍ପ୍ଲିଟ ଆଫିଡେଭିଟଟା ପ୍ରପରଲି ସ୍କାନ୍ ହେଇକିରି ମାନେ ନଥିବାରୁ ତାକୁ ଆମେ ଆନାଲିସିସ୍ ଭିତରକୁ ଆଣିପାରିଲୁ ଏଇ 2 ଜଣଙ୍କର କିନ୍ତୁ ମୋଟାମୋଟି ଭାବରେ ଆମେ ଅନ୍ୟମାନଙ୍କର 381 ଜଣଙ୍କର ଆମେ ପ୍ରାର୍ଥୀଙ୍କର ଆମେ ଆକୁ ବିଶ୍ଳେଷଣ କରୁଛୁ ଏବଂ ଏଥିରେ ଆମେ ଦେଖୁଛୁ ଯେ 381 କ୍ୟାଣ୍ଡିଡେଟ୍ ମାନଙ୍କ ଭିତରୁ ଯେଉଁମାନଙ୍କୁ ଆନାଲିସିସ୍ କରାହେଇଛି ସେଥିରେ 100 ଜଣ କ୍ୟାଣ୍ଡିଡେଟ୍ ଅର୍ଥାତ 26% ପ୍ରାର୍ଥୀ ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ଅଛି ବୋଲି ସେମାନେ ସତ୍ୟପାଠ ଦ୍ୱାରା ଜଣେଇଛନ୍ତି ଏବଂ 86 ଜଣ ପ୍ରାର୍ଥୀ ଯୋଉଟାକି 23% ଯେଉଁମାନେ କି ଦର୍ଶାଇଛନ୍ତି ତାଙ୍କ ନାଁରେ ବିଭିନ୍ନ ପ୍ରକାର କ୍ରିମିନାଲ କେସେସ ସିରିୟସ ଗୁରୁତର ଅପରାଧ ମାମଲା ରହିଛି ଏବଂ 26 ଜଣ କ୍ୟାଣ୍ଡିଡେଟ୍ ଜଣେ 4 ଜଣ କ୍ୟାଣ୍ଡିଡେଟ୍ ଜଣେଇଛନ୍ତି ଯେଉଁମାନଙ୍କ ନାଁରେ ହତ୍ୟା ମକଦ୍ଦମା ବା ହତ୍ୟା ସମ୍ବନ୍ଧୀୟ ଯୋଉ ରହିଛି କେସେସ ସେମାନେ ଡିକ୍ଲାର କରିଛନ୍ତି ଏବଂ ତା ସହିତ 26 ଜଣ କ୍ୟାଣ୍ଡିଡେଟ୍ ସେମାନେ 381ରୁ ଘୋଷଣା କରିଛନ୍ତି ଯେ ସେମାନେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ବିଭିନ୍ନ ପ୍ରକାର ଆଟେମ୍ପ୍ଟ ଟୁ ମର୍ଡର କେସ୍ ରହିଛି ଏବଂ ତା ସହିତ ମହିଳାମାନଙ୍କ ବିରୁଦ୍ଧରେ ହିଂସା କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ 28 ଜଣ କ୍ୟାଣ୍ଡିଡେଟ୍ ମଧ୍ୟ ରହିଛନ୍ତି ଯେଉଁମାନେ ଜଣେଇଛନ୍ତି କି ତାଙ୍କ ନାଁରେ ମହିଳାମାନଙ୍କ ଉପରେ ବିଭିନ୍ନ ପ୍ରକାର ଅପରାଧ କରିଥିବାର ତାଙ୍କ ଉପରେ ରହିଛି ସେଥିରେ 2 ଜଣ କ୍ୟାଣ୍ଡିଡେଟ୍ ବି ଜଣେଇଛନ୍ତି ସେମାନଙ୍କ ନାଁରେ ଧର୍ଷଣ ଆରୋପ ମଧ୍ୟ ରହିଛି କେସେସ ମଧ୍ୟ ରହିଛି IPC ସେକ୍ସନ 376 ଅନୁସାରେ ବିଭିନ୍ନ ପାର୍ଟି ୱାଇଜ ଯଦି କ୍ୟାଣ୍ଡିଡେଟ୍ ଦେଖିବା ତାହେଲେ ଆମର 2 ଜଣଙ୍କ ଭିତରୁ CPIM ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି 2 out of 2 କ୍ୟାଣ୍ଡିଡେଟ୍ ଆନାଲାଇଜ୍ ଏବଂ 2 ଜଣଙ୍କ ମତ ସେମାନଙ୍କ ନାଁରେ ଅଛି କେସେସ ରହିଛି ଯୋଉଟାକି 100% ଏବଂ BJP ର 42 ଜଣ କ୍ୟାଣ୍ଡିଡେଟ୍ଙ୍କ ଭିତରୁ ତାଙ୍କର ରହିଛି 26 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ବୋଲି ସେମାନେ ଘୋଷଣା କରିଛନ୍ତି ଏବଂ ବିଜୁ ଜନତା ଦଳର 42 ଜଣ କ୍ୟାଣ୍ଡିଡେଟ୍ ମାନଙ୍କ ଭିତରୁ ବିଜୁ ଜନତା ଦଳର 15 ଜଣଙ୍କ ନାଁରେ ରହିଛି ବିଭିନ୍ନ ପ୍ରକାର ସରି 96% ସରି 15 ଜଣ 42 ଜଣଙ୍କ ଭିତରୁ BJD ଏବଂ 15 ଜଣ ନାଁରେ ରହିଛି INC ର ମଧ୍ୟ ରହିଛି ନା ଏଇ ମାନେ ଅପରାଧିକ ମାମଲା ରହିଛି ତା ଭିତରେ ମଧ୍ୟ ଗୁରୁତର ମାମଲା ରହିଛି